ଭାରତରେ ହେବାକୁ ଯାଉଛି ଜି ଟ୍ୱେଣ୍ଟିର ଶିଖର ସମ୍ମିଳନୀ ତେବେ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀରେ ଅନେକ ଦେଶ ଯୋଗ ଦେଉଛନ୍ତି ଏବଂ ଅଲରେଡି ଯିଏ ଆମର ବୈଦେଶିକ ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର ସେ ମଧ୍ୟ କହିସାରିଛନ୍ତି ଭାରତର ଯେଉଁ ଶିଖର ସମ୍ମିଳନୀ ହେବ পুরে বিশ্বর যে সমস্যার সমাধান হয়ে পিল্লী যে শিখর সম্মিনী হচ্ছে তার সমস্যার সমাধান বাট এটু বাহির তবে এ নিয়ে অধিক আলোচনা আমার সহ ভারতীয় জনতা পার্টির বরিষ্ঠ সাংসদ পূর্বতন কেন্দ্রমন্ত্রী প্রত ষডঙ্গী যুড়ি হয়েছেন দিল্লী শিখর সম্মেলনী পুরে ভারতের আপনার শিখর সম্মিনীকে নিয়ে বৈঠক কলে পুরে ভারতের সবু শহরক আপনার টচ কিন্তু ওড়শার মধ্যে টচ করে বর্তমান দিল্লী শিখর সম্মেলনী অনেক রাষ্ট্র যোগ দে বড় সম্মি ଏ ବହୁତ ବଡ଼ ଏବଂ ପ୍ରଭାବୀ ସମ୍ମିଳନୀ ହେବ ସାରା ପୃଥିବୀରେ ଭାରତବର୍ଷ ଯେଉଁ ଜି ଟ୍ୱେଣ୍ଟିର ଅଧ୍ୟକ୍ଷତା ପାଇଛି ଇଏ ସବୁଠୁ ଅଧିକ ଦୃଶ୍ୟମାନ ହେଉଛି ଅନ୍ୟ ରାଷ୍ଟ୍ରମାନେ ପାଇଥିଲେ ଆଗରୁ କିନ୍ତୁ ଭାରତ ଯେପରି ପାଇଛି ଏପରି ହୋ ହଲ୍ଲା କେବେ ହେଇନଥିଲା ଏଥିରେ ଭାରତବର୍ଷର କଳା ସାହିତ୍ୟ ବିଜ୍ଞାନ ଦର୍ଶନ ଗୌରବ ଅତୀତ ଭାରତର ଭବିଷ୍ୟତ ଭାରତର ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଭାରତର ଶିଳ୍ପ ଏସବୁ ବିଷୟରେ ସାରା ବିଶ୍ୱର ରାଜନେତା ବ୍ୟୁରୋକ୍ରାଟ ସାମ୍ବାଦିକ ଶିଳ୍ପପତି

ବିଶ୍ୱ ସଂସ୍କୃତିର ଆଦାନ ପ୍ରଦାନର ମଧ୍ୟ ଗୋଟିଏ ମାଧ୍ୟମ ହେବ ଏ ବିଶ୍ୱରେ ଯାବତୀୟ ସମସ୍ୟାର ସମାଧାନରେ ବାଟ ଖୋଲିବ ଯେମିତି ଆଜି ସାରା ବିଶ୍ୱ ଆର୍ଥିକ ସମସ୍ୟା ବିଭିନ୍ନ ସୋସିଓ ଇକୋନୋମିକ ପ୍ରୋବ୍ଲେମର ସମାଧାନ ପାଇଁ ରାସ୍ତା ଖୋଜୁଛି ଏବଂ ସମସ୍ତେ ଭାରତ ଆଡ଼କୁ ଚାହିଁଛନ୍ତି ଯେମିତି ସାରା ବିଶ୍ୱର ସମସ୍ୟାର ନିରାକରଣ ଭାରତ ଦେଇପାରିବ ବିଶ୍ୱର ଆର୍ଥିକ ସମସ୍ୟା ବିଶ୍ୱର ସ୍ପିରିଚୁଆଲ ପ୍ରୋବ୍ଲେମ୍ ଏସବୁର ଯେମିତି ସମାଧାନ ଭାରତରେ ଅଛି আশা ভরা দৃষ্টি দুনিয়া চাইছে ক্যাপিটালিজম ফেল সোশিয়ালিজম ফেল কমিউনিজম ফেলিগেলা রাজতন্ত্র ফেলে ফেল হয়ে গলা একচত্রবাদ ফেল হয়েগে উপায় কত বেড় সারা বিশ্বর এ সমস্যা পাই, ভারতীয় দর্শন বিচার পরম্পরার আধারে মা আমার পণ্ডিত দীনদয়াল উপাধ্যায় দ্বারা প্রস্তুত একাত্ম মানববাদ ବ୍ୟାପକ ସମାଧାନ ବୋଲି ଆଜି ବିଶ୍ୱର ଅନେକ ଅର୍ଥନୈତିକ ସ୍ୱୀକାର କରୁଛନ୍ତି ସେହିପରି ସମସ୍ତେ ଯେ ଭାରତ ଆଡ଼କୁ ଚାହିଁଛନ୍ତି ଏହି କଥା ଦିନେ ସ୍ୱାମୀ ବିବେକାନନ୍ଦ ଭବିଷ୍ୟବାଣୀ କରିଥିଲେ ସାରା ବିଶ୍ୱର ଆଧ୍ୟାତ୍ମିକ ତୃଷା ଭାରତ ଦୂର କରିବ ଏବଂ ଭାରତ ବିଶ୍ୱର ଗୁରୁପଦରେ ଆସୀନ ହେବ ଏବଂ ସମଗ୍ର ପାଶ୍ଚାତ୍ୟ ଜଗତ୍ ଭାରତ ଗୁରୁ ଜ୍ଞାନରେ ଭାରତରେ ଯେଉଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ପୂରଣ କରିବେ ସେ ସମୟ ଯେମିତି ଆସିଗଲା

भारतर कलाकार भारत साहित्यिक भारतर, भारतर वैज्ञानिक सम्मान विश्व दरबार मिळू शके न शक्ती बुद्धि साहस निर्माण क्षेत्रामध्ये भारत आज सर्वोत्कृष्ट सामर्थ्य हासिल करची আপনার শুণুলে প্রতাপচন্দ্র ষাডঙ্গী আম জি টোটি শিখর সম্মিনীকি নিশ্চিতভাবে এ বড় সম্মি বড় ধরনের আয়োজন করা হচ্ছে রাজ্য দেশর কলা সংস্কৃতি বৈজ্ঞানিক কৌশলী সবুকিছি খাশ করে চন্দ্রযান সফলতা সে সবুক প্রদর্শন করা যে কথা সে গুরুত্বপূর্ণ কথা কহিলেন যে মিলেট মিশন ভারত সরকার আর খাদ্য বৈদেশিক অতিথি মানুষ অর্পণ করা মিলেট্র বড মার্কেটিং কিছু হয়ে নাকা দেব आमध्ये अपेक्षा रखिचु जि ट्वेन्टी शिखर सम्मिलि क्यमरा पर्सन निरञ्ज सेत गगन अर्गस न्यूज